ଗୋଟିଏ ସମୟର କଥା, ଏକ ଶିଶୁର ଜନ୍ମ ହେବାର ଥିଲା। ଜନ୍ମର କିଛି ମୁହୂର୍ତ୍ତ ପୂର୍ବରୁ ସେ ଈଶ୍ୱରକୁ ପଚାରିଲା, "ମୁଁ ବହୁତ ଛୋଟ। ମୁଁ ନିଜେ ମଧ୍ୟ କିଛି କରିପାରିବି ନାହିଁ। ପୃଥିବୀରେ ମୁଁ କିପରି ରହିବି? ଦୟାକରି ମୋତେ ଆପଣଙ୍କ ସହିତ ରହିବାକୁ ଦିଅନ୍ତୁ। ମୁଁ କୌଣସି ସ୍ଥାନକୁ ଯିବାକୁ ଚାହେଁ ନାହିଁ।" ଭଗବାନ କହିଲେ, "ମୋର ଅନେକ ଦେବଦୂତ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୁଁ ତୁମ ପାଇଁ ଜଣକୁ ବାଛି, ସେ ତୁମର ଯତ୍ନ ନେବେ।" ଶିଶୁଟି କହିଲା, "କିନ୍ତୁ ତୁମେ ମୋତେ କୁହ, ସ୍ୱର୍ଗରେ ମୁଁ ଗୀତ ଗାଇବା ଏବଂ ହସିବା ଛଡ଼ା ଆଉ କିଛି କରେ ନାହିଁ, ଯାହା ମୋର ଖୁସି ହେବା ପାଇଁ ଯଥେଷ୍ଟ ଅଟେ।" ଭଗବାନ କହିଲେ, "ତୁମର ଦୂତ ତୁମ ପାଇଁ ଗୀତ ଗାଇବେ ଏବଂ ପ୍ରତିଦିନ ତୁମ ପାଇଁ ହସିବେ ବି ଏବଂ ତୁମେ ତାଙ୍କ ପ୍ରେମ ଅନୁଭବ କରିବ ଏବଂ ଖୁସି ହେବ।" ଶିଶୁଟି କହିଲା, "ଯେତେବେଳେ ସେଠାକାର ଲୋକମାନେ ମୋ ସହିତ କଥାବାର୍ତ୍ତା କରିବେ, ମୁଁ କିପରି ବୁଝିବି? ମୁଁ ସେମାନଙ୍କ ଭାଷା ଜାଣି ନାହିଁ।" ଭଗବାନ କହିଲେ, "ମୋର ଦେବଦୂତ ତୁମ ସହ ସବୁଠୁ ମଧୁର ଏବଂ ସୁନ୍ଦର ଶବ୍ଦରେ କଥା ହେବେ, ଯାହା ତୁମେ ଏଠି ମଧ୍ୟ ଶୁଣି ନାହଁ ଏବଂ ବହୁତ ଧୈର୍ଯ୍ୟ ଓ ଯତ୍ନର ସହିତ ମୋର ଦେବଦୂତ ତୁମକୁ କହିବା ମଧ୍ୟ ଶିଖାଇବେ।" ଶିଶୁଟି କହିଲା, "ମୋର ଯେତେବେଳେ ତୁମ ସହ କଥା ହେବାକୁ ମନ କରିବ, ମୁଁ କଣ କରିବି?" ଭଗବାନ କହିଲେ, "ମୋର ଦେବଦୂତ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରିବା ଶିଖାଇବେ ଏବଂ ଏପରି ତୁମେ ମୋର ସହିତ କଥାବାର୍ତ୍ତା କରିପାରିବ।" ଶିଶୁଟି କହିଲା, "ମୁଁ ଜାଣିଛି ଯେ ପୃଥିବୀରେ ଖରାପ ଲୋକ ଅଛନ୍ତି। କିଏ ମୋତେ ସେମାନଙ୍କ ଠାରୁ ରକ୍ଷା କରିବ?" ଭଗବାନ କହିଲେ, "ତୁମେ ଏହା ବିଷୟରେ ଚିନ୍ତା କର ନାହିଁ। ମୋର ଦେବଦୂତ ସବୁବେଳେ ତୁମକୁ ମୋ ବିଷୟରେ କହିବେ ଏବଂ ତୁମେ କିପରି ମୋ ପାଖକୁ ଫେରି ଆସିବ, ସେ କଥା କହିବେ।" ସେହି ସମୟରେ ସ୍ୱର୍ଗରେ ଅସୀମ ଶାନ୍ତି ଥିଲା, କିନ୍ତୁ ପୃଥିବୀରୁ କାହାର କ୍ରନ୍ଦନ ଶବ୍ଦ ଆସୁଥିଲା। ଶିଶୁଟି ବୁଝିଗଲା ଯେ ବର୍ତ୍ତମାନ ତାକୁ ଯିବାକୁ ପଡ଼ିବ। ସେ ଭଗବାନଙ୍କୁ କାନ୍ଦି କାନ୍ଦି ପଚାରିଲେ, "ହେ ଭଗବାନ, ମୁଁ ତ ବର୍ତ୍ତମାନ ଯିବାକୁ ଯାଉଛି। ଦୟାକରି ମୋତେ ସେହି ଦେବଦୂତର ନାମ କୁହ।" ପ୍ରଭୁ କହିଲେ, "ଦୂତଙ୍କ ନାମରେ କୌଣସି ଗୁରୁତ୍ୱ ନାହିଁ। କେବଳ ଜାଣ ଯେ ତୁମେ ତାଙ୍କୁ ମାତା ବୋଲି ସମ୍ବୋଧନ କରିବ।"